ତ ଭାଇ ଦେଖିପାରିବେ, ଏଇଟା ମୋ ଗାଡ଼ି ନାଁରେ ଚାଲାନ ହେଇଛି, କିନ୍ତୁ ମୋ ଗାଡ଼ି ଘରେ ଥିଲା। ଘରେ ଥିଲା ଯେହେତୁ ସେମାନେ କହିବା କଥା ଯେ ଏଇଟା ବାଇ ମିଷ୍ଟେକ୍ ଭୁଲରେ ହେଇଛି। ଭୁଲରେ ହେବା କାରଣରୁ ଏଇଟା OD 04 X 0929, ଏଇଟା 29 ଜାଗାରେ 26 ହେବା କଥା, ସେଇଟା 9 ହେଇଯାଇଛି। ଯେହେତୁ ମୋ ଗାଡ଼ି ଉପରେ ଚାଲାନ ପଡ଼ିଛି, ମୋ ଗାଡ଼ିଟା ହେଇ ଦେଖିପାରୁଛନ୍ତି। ତ ତାଙ୍କ ଚେଚିସ୍ ନମ୍ବର ଦେଖନ୍ତୁ, ଏଇଟା ଯେଉଁ ଚେଚିସ୍ ନମ୍ବର ତାଙ୍କର ସେଇଟା, କିନ୍ତୁ ଆକ୍ଚୁଆଲି ମୋ ଚେଚିସ୍ ନମ୍ବର ଅଲଗା, ତାଙ୍କ ଚେଚିସ୍ ନମ୍ବର ଅଲଗା, କିନ୍ତୁ ମୋ ଚେଚିସ୍ ନମ୍ବରଟା ଦେଖିପାରୁଥିବେ। ତ ଏଭଳିଆ ସିଚୁଏସନ୍ ହେଲେ କ'ଣ କରିବେ? ଫାଷ୍ଟ ଯିବେ ଆର୍ଟିଓକୁ। ଆର୍ଟିଓରେ ଗୋଟେ ଏମିତି ଲେଖିବେ। ତ ଏଇଟା ଗୋଟେ ଲେଖିବେ। ଏଇଟା ଆକ୍ଚୁଆଲି ଏଇଟା ଥାନା ପାଇଁ ଲେଖିଛି ମୁଁ। ତ ଗୋଟେ ଥାନାରେ, ଆର୍ଟିଓରେ ବି ଗୋଟେ ଏଇଭଳିଆ ଲେଖିକି ଦେବାକୁ ପଡ଼ିବ। ତ ଏଇଟା ଦେଖିଥିବେ, ଏଇଟା ଆମର ଚାଲାନ ହେଇଛି ଛତିଆ ପାଖାପାଖି, ଛତିଆ, ହଁ, ଛତିଆ ଅନ୍ ସର୍ଭିସ୍ ରୋଡ଼ ଦେଖିପାରୁଥିବେ ଏଇଠି। ଛତିଆ ଅନ୍ ସର୍ଭିସ୍ ରୋଡ଼ କାଟିଛନ୍ତି କିଏ? ଶୁଭଲକ୍ଷ୍ମୀ କର, ରୀନା ଏକା, କନେଷ୍ଟବଲ, ଆର୍ଟିଓ ବାଲା କାଟିଛନ୍ତି। ତ ମୁଁ ଯାଇଥିଲି, ତାଙ୍କୁ ଦେଖା କଲି। ଦେଖା କରିବା କଥାରେ ଆର୍ଟିଓରେ ଦେଖା କଲି, ସେ କହିଲେ ଗୋଟେ ଲେଖିକି ଦିଅ। ଲେଖିକି ଦେଇଛି। ତାପରେ କହିଲେ ଗୋଟେ ଥାନାରେ ଲେଖିକି ଦିଅ। ତ ଥାନାରେ ଲେଖିକି ଗୋଟେ ଦେଲି ଏଇଭଳିଆ। କାଲି ମୁଁ ଲେଖିକି ଦେଇକି ଆଇଛି। ତ ଆସିକି ତାଙ୍କୁ ଭେଟିଲି। ସେ କହିବା କଥା ଯେ ଏଇଟା ଭୁଲରେ ଯେହେତୁ ହେଇଛି, ଏଇଟା ଆମେ ଆକ୍ସେପ୍ଟ କରିବୁ ନା, ଆଉ ଏଇଟା ଯେଉଁଠି ଚାଲାନ ହେଇଛି ସେଇଠି ମୁଁ ତାଙ୍କୁ ଫୋନ୍ କରୁଛି, ଫୋନ୍ କରିକି ତାଙ୍କୁ କହିଦେବି, ସେ ଚାଲାନଟା କ୍ୟାନସଲ୍ କରିଦେବେ। କିନ୍ତୁ କାଲିଠାରୁ ଆସିଲିଣି, ଏପର୍ଯ୍ୟନ୍ତ ଚାଲାନ କ୍ୟାନସଲ୍ ହେଇନି। ଯେହେତୁ ମୁଁ ପୁଣି ଥରେ ଫୋନ୍ କଲି ତାଙ୍କୁ, ସେ କହିବା କଥା ଯେ ହେଇନି। ଯେହେତୁ ମୁଁ ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲି, କଥା ହେଲା ପରେ ସେ କହିଲେ କି ଯେ ହଁ, ହେଇଯିବ, କାଲି ଗୋଟେ ଦୁଇ ଦିନ ଭିତରେ ହେଇଯିବ, ହେଇଯିବ କହିଲେ। ଭୁଲ ହେଲେ ଆଗେ ଯିବେ ଆର୍ଟିଓକୁ। ଆର୍ଟିଓରେ କ'ଣ ପାଇଁ କଟା ହେଇଛି ସେଇଟା ଦେଖିବେ। ଯେ ଆପଣ ବ୍ୟସ୍ତ ହେଇଯିବେ। ପୁଣି ଏଠି ଚାଲାନ କେତେ ଟଙ୍କା କଟା ହେଇଛି ଦେଖନ୍ତୁ। ତାଙ୍କର ଆଲାଉ କିଛି ପେପର୍ ନାହିଁ, ଗାଡ଼ି ପେପର୍ ନାହିଁ, 5000 ଟଙ୍କା। ଡ୍ରିଙ୍କିଂ ଡ୍ରାଇଭ୍ ମାନେ ଡ୍ରିଙ୍କ କରିକି ଗାଡ଼ି ଚଲାଉଥିଲେ, ସେଥିପାଇଁ 10,000। ଟୋଟାଲ୍ 15,000 ତାଙ୍କର। ଏ ଲୋକଟିକି ଦେଖିପାରୁଥିବେ, ହେଲା ସେଇ ଲୋକ। ତାଙ୍କ ଘର ଚଣ୍ଡିଖୋଲ। ଦେଖିପାରୁଥିବେ, ଏଇଟା ହେଲା ମୋ ଗାଡ଼ି। ଏଇ ଗାଡ଼ି ନାଁରେ ଚାଲାଣଟା ହେଇଛି 15,000, କିନ୍ତୁ ଆର କିଛି ଲିଙ୍କ ନାହିଁ ତା ସାଙ୍ଗରେ।